ଆସୋଚାମ ରିପୋର୍ଟରେ ଓଡ଼ିଶାର ସ୍ଥାନ ତୃତୀୟ ରହିବା ପରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ଦଳ କହିଛି ଶିଳ୍ପ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିପାରେ ମହାରାଷ୍ଟ୍ର ଗୁଜରାଟ ପଛକୁ ରହିଛି ଓଡ଼ିଶା। ଏହା ଦର୍ଶାଉଛି ଯେ ଓଡ଼ିଶାରେ ପ୍ରଗତି ଦ୍ରୁତ ଗତିରେ ବଢ଼ିଛି ତଥା तथ्य न थाई अजथारे बीजेपी समेत विरोधी दल राज्य को समालोचना करिबा दुर्भाग्यजनक बीजेडी मुखपात्र सस्मित पात्र अर्थनैतिक अभिवृद्धि कृषि सेवा क्षेत्र में भारत जातीय हार ठारु ओडिसा अगुआ छत्तीसगढ़ मध्यप्रदेश और झारखंड मध्य ओडिसा पछरे 2000-2014 मध्य इस्पात और आलुमिनियम क्षेत्र में 20टी बृहत शिल्प कार्यक्षम होइछि एथिरे 30,000 अधिक लोक नियुक्ति पाइछन्ति बोली कहिछि बीजेडी। ଆସୋଚାମ ର ଯେଉଁ ରିପୋର୍ଟ ଗୋଟେ ବାହାରିଛି ଓଡ଼ିଶା ଇକୋନୋମିକ୍ ଗ୍ରୋଥ୍ ଆଣ୍ଡ ଇନଭେଷ୍ଟମେଣ୍ଟ ପରଫର୍ମାନ୍ସ ଆନାଲିସିସ୍, ସେଥିରେ ଭାରତର ଯାହା ଇନଭେଷ୍ଟମେଣ୍ଟ ହେଇଛି ପବ୍ଲିକ୍ ଆଉ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ହେଇଛି ସେଥିରେ ଓଡ଼ିଶାର ସ୍ଥାନ ତୃତୀୟ ରହିଛି। ଆମକୁ ନିଶ୍ଚିତ ଭାବରେ ଆମେ ଖୁସି ହେବା କି ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳମାନେ ବାରମ୍ବାର ପ୍ରଶ୍ନ କରୁଛନ୍ତି କି ଏଇଠି ବିକାଶ ନାହିଁ, ତାଙ୍କୁ ପ୍ରଶ୍ନ ଆଜ୍ଞା ବିକାଶ କୋଉଠି? ଯେଉଁମାନେ କହୁଛନ୍ତି ଯେଉଁଠି ବିଜେପି ସେଇଠି ବିକାଶ, କାହିଁକି ସେଇଠି ତ ବିକାଶ ଦୁଶୁନାହିଁ। 1, 2, 3 ଭିତରେ ଆଜ୍ଞା ମଧ୍ୟପ୍ରଦେଶ କୁଆଡ଼େ ଗଲା, ଛତିଶଗଡ଼ କୁଆଡ଼େ ଗଲା, ଝାଡ଼ଖଣ୍ଡ କୁଆଡ଼େ ଗଲା, ରାଜସ୍ଥାନ କୁଆଡ଼େ ଗଲା? ସୋ ଯେଉଁ ଭାରତୀୟ ଜନତା ପାର୍ଟି ବାରମ୍ବାର ଡିମ୍ଡିମା ପିଟୁଛନ୍ତି ବିକାଶର, ସେମାନେ ଟିକେ ଆତ୍ମଚିନ୍ତନ କରିବାର ଆବଶ୍ୟକତା ଅଛି କି ଓଡ଼ିଶା ଭଳିଆ ରାଜ୍ୟରେ ଯେଉଁଠି ଅପାର ସମୃଦ୍ଧି ରହିଛି ସେଇ ରାଜ୍ୟରେ ଯେତେବେଳେ ଏଇ ପ୍ରକାର ପ୍ରଗତି ଏବଂ ବିକାଶ ହେଉଛି ତାକୁ ଖାଲ ସମାଲୋଚନା ନ କରିକିରି ଯଦି ତାକୁ ସମର୍ଥନ କରନ୍ତେ ବୋଧେ ଓଡ଼ିଶାର ଆହୁରି ଭଲ ହୁଅନ୍ତା।